पॉइंट दौचे ना पॉइंट दौचे देखो ସେଇଠି ନା ଉପରକୁ ପଡ଼ିବ ସେଇଠି दीदी पास डाकुची डाकुची बेटा का ନା ଉପରକୁ ଟିକେ କଲେ ନା ଉପରକୁ ଭଲ ଦିଶିବନି नहीं और देखो ଟିକେ ଉପରକୁ କଲେ ସେଇଠି ପଏଣ୍ଟ ଦେଇଛନ୍ତି କାହିଁକିନା ଧର ବଡ଼ ସାଇଜ୍ କାନ ପିନ୍ଧିଲା କିଛି ଅସୁବିଧା ବଡ଼ ପିନ୍ଧିବେ ତ ଦେଖିଦିଅନ୍ତୁ ପଏଣ୍ଟ ଦେଇଛି ଦେଖିଦିଅନ୍ତୁ ଏଇଟା ଠିକ୍ ଦେଖିଲେ ଏପଟା ବି କାହିଁକି ଶୁଣନ୍ତୁ ଏପଟା ଫାଙ୍କା ଅଛି ବୋଲି ପଏଣ୍ଟ ଦେଇଛି ବୋଲି ଏଇଠି ଏପଟା ଚାକି କାନଟା ଟିକେ ଏମିତି ଫୋଲ୍ଡ ହେଇକି ଅଛି ବୋଲି ସେଥିପାଇଁ ବିନ୍ଦୁ ଦେଖିଲେ ଦେଖିଲେ ତ ଏଇଟା ଆପଣଙ୍କର ଫର୍ଚା ହେଇକି ଅଛି ଏପଟା ଟିକେ ଚାକି ହେଇକି ଅଛି ପଏଣ୍ଟ କିନ୍ତୁ ଦେଖିଦିଅନ୍ତୁ ଶିଖା ଦିଆଯାଇଛି କାଟିବ ଉଠିବ ଧୀରେ ଧୀରେ ପୁଣି ଏମିତି ହେଲେ ମୋତେ ଥୋଡ଼ିଆ ଡର ଲାଗୁଛି କାଟୁଛି ଠିକ୍ ଅଛି ସେମିତି ହୁଅ ନା ମୋତେ ଡର ମାରୁଛି ମୁଁ ପୁଣି ଫୋଡ଼େଇବି ନା ନାଇଁ ବ୍ଲଡ଼ ଫ୍ଲଡ଼ କିଛି ବାହାରିବନି ଟୋକା मामा कौन सी ना काटिबो मामा कौन सी काटिबो मामा ଅଇକା ଟିକେ 4-5 ଦିନ ଓଦା କରିବେନି ତାହେଲେ ମୁଁ କହିଛି